पिज्जा खाइबा को काहाको पसंद न लगे। आज बिना ओभान बिना मैदारे बिना पिज्जा सॉस रे तावारे बनेइबा अति सहजरे अटार भेज पिज्जा। नमस्कार, मो यूट्यूब चैनल को आपण मानकु स्वागत। आज मु किभली अति सहजरे एई भेज पिज्जा प्रस्तुत करुची जानिया पई वीडियोटी संपूर्ण देखि नियंतु। पसंद आसले लाइक कर दियंतु, कमेंट शेयर सब्सक्राइब करे भूलिबेनी। आउ मो चैनल ले नुआ थिले सब्सक्राइब करी बेल आइकन प्रेस करी ऑल करंतु। आसंतु प्रस्तुत करिबा अटार भेज पिज्जा प्रस्तुत करिया पई प्रथमे देखि नबा सामग्री। मु देखंतु अटा प्राय 300 ग्राम रखिची, मेजरिंग कप रे मापिकी रखिची। दही रखिची जोटा कि फ्रेश दही 100 ग्राम। 2 चामच तेल रखिची, रिफाइन तेल। किछि चीनी रखिची, किछि लूण रखिची, किछि खाइबा सोडा जोटा स्वीट सोडा कहती रखिची, बेकिंग पाउडर रखिची। एई सामग्री रे आमे डोटा प्रस्तुत करिबा अटार। मु आज कहिछि आपनकु अटारे आमे प्रस्तुत करिबा अति सहजरे पिज्जा जोटा कि आमर बहु समस्तंगर बहुत पसंद। देखंतु अटा रखि देइची, ता धेरे किछि लूण देइ दोउची, तो तेल देइ दोउची। एमती जनरल रिफाइन तेल रे आमे व्यवहार करि परिबा। तापरे खाइबा सोडा दौची, बेकिंग पाउडर दौची, लूण दौची, सबु जिनस मु टिके मिसई दौची। आज आमे मार्केट स्टाइल पिज्जा प्रस्तुत करुचे अति सहजरे। देखंतु केते बढ़िया से आमर पिज्जा प्रस्तुत होबो। आमे घरे अति सहजरे प्रस्तुत करि परिबा, मार्केट भली टेस्ट मध्य आसीबो। देखंतु मिसई दबा परे मु दही दौची, जो फ्रेश दही रखिथिली ताकू मु आड करूची, आउ ताकू गोळेई दौची, अटा सहित मिसई दौची। आमे जेमती अटा गुंथु आमर रुटी पाई सेही भली आमे आकू चकटी नबा, टिके सॉफ्ट आकारे चकटिबा। तो जेतिकी दही थिला मु देई दौची, जदि अति अधिक आवश्यक हबो मु अधिक देई मध्य आकू भल से डो चकड़ नेबी। आकु भल से चकटिबार अच्छी, कारण पिज्जाटी आमर फुलिबार अच्छी। जानुथिबे जेतबेले मार्केट रो हमकू पिज्जा किनी खाऊ केते बढ़िया टेस्ट लागे, फुला फुला डोटा हेइता है आउ भल लागे। सेही भली आमे टेस्टी करिबा, तेणु करी आकु भल से चकट नबा। एथिरे मु आउ किछि दही आड करिबी, आउ भल से आकू चकटिकी रखिदेबी। तो आकू ए जो बेस्टी पिज्जा डोटी आमे प्रस्तुत करूचे, आकू भल से चकटिकी किछि समय पय आमे छाड़ी दबा। तो एबे देखंतु केते सुंदर भाबे मु ताकू चकट देइची। आउ एटा टिके ताकू सॉफ्ट हबार अछि डोटा, तेणु करी एई भली आमे प्रस्तुत करिबा। आउ आकू कवर करिकिरी छाड़ी नबा किछि समय पय। 2 ରୁ 4 घंटा आकू कवर करी छाड़ी देला परे एटा रेडी हो जो बेस पय। मार्केट रे तो बेस मिले, आमे रेडीमेड किनी पारू, किंतु घरे एई भली अटारे प्रस्तुत करंतु अति सहजरे पिज्जा डोटी प्रस्तुत हेइ जिवो। आ पिज्जा रो बेसटी रेडी हेइ जिवो। मु आकू एई भली प्रस्तुत करी कवर करी प्राय रखि देइची। 2 ରୁ 3 घंटा आकू कवर करी छाड़ी नेइची। एबे आसंतु पिज्जा सॉस प्रस्तुत करिया। मु प्रथमे आपनू कहिची मु बिना पिज्जा सॉस रे बा मार्केट रो सॉस रे प्रस्तुत करूची, घरे प्रस्तुत करूची सॉस। तेणु करी देखंतु टमाटो नेइची, एमिति 2टी टमाटो काटी देइची, पियाज किछि रखिची। गोटे पियाज को एई भली स्लाइस करी काटी नेइची। रसुण किछि रखिची, 8 ରୁ 10 कुला रसुण रखिची। अदा 1 इंच अदा मु ताकू हाफ इंच अदा को मु एई भली चोपा छड़े काटी नेइची। तापे टमाटो सॉस रखिची, जोटा कि टमाटो कैचअप रखिपारे कि टमाटो सॉस मध्य नहीं पारे। मु मार्केट रू जो फ्रेश टमाटो कैचअप आनी से किछि नेइची, प्राय 2-3 चामच रखिची। आउ टिके काश्मीर रेड चिली पाउडर रखिची। एई सामग्री रे आमे प्रस्तुत करिबा सुंदर गोटे माने पिज्जा सॉसटा घरे रेडी कर नबा। किछि मार्केट रू किनिबार आवश्यकता पड़िबनी। देखंतु मु करेई बसई दोची, करेई रे किछि तेल देई दोची। तेल टिके गरम हवा परे पियाज भाजी नौची, रसुण देई दोची, अदा देई दोची, आकु सबु टिके भाजी नौची।
ପିଲାମାନେ ତ ଅଳି କରନ୍ତି, ବିଶେଷ କରି ବେଶୀ ପିଲାମାନେ ଆଜିକାଲି ଅଳି କରନ୍ତି ପିଜା ଖାଇବା ପାଇଁ। ଆମେ ଯଦି ଏମିତି ଫଟାଫଟ ଘରେ ପ୍ରସ୍ତୁତ କରିଦେବା, ନିହାତି ପିଲାମାନେ ଖାଇ ଖୁସି ହେବେ, ଆମେ ମଧ୍ୟ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଟମାଟୋ ଦେଇ ୟାକୁ ଭାଜି ନେଉଛି। ଟିକେ ଭାଜି ଯିବାର ଅଛି, ପୁରା ଭାଜି ହେବନି, କିନ୍ତୁ ଟମାଟୋ ଟିକେ ସଫ୍ଟ ହେଇଯିବାର ଅଛି, ପିଆଜ ଟିକେ କଲର୍ ଚେଞ୍ଜ କରିବାର ଅଛି। ଦେଖନ୍ତୁ ଏଗୁଡ଼ା ପ୍ରସ୍ତୁତ ହେଇଗଲାଣି। ମୁଁ ଆ ଦେହରେ ଆକୁ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିକିରି ଆ ଦେହରେ ମୁଁ ପ୍ରସ୍ତୁତ କରିବି। ଥଣ୍ଡା ହେବା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। କେତେ ସୁନ୍ଦର ଭାବେ ପେଷ୍ଟଟି ହେଇଯାଇଛି। ଏବେ ଆମେ ଆଉ ଥରେ ପ୍ରସ୍ତୁତ କରିବା। ସେଇ କରେଇରେ ମୁଁ କିଛି ବଟର ଦେଇଛି। ବଟର ଦେଲେ ଆର ଟେଷ୍ଟ ଭଲ ଆସେ। ଦେଖୁଥିବେ ମୁଁ 1-1.5 ଚାମଚ ବଟର ଦେଇଛି। ବଟର ମେଲ୍ଟ ହେଇଯିବା ପରେ ମୁଁ ଯେଉଁ ପେଷ୍ଟଟି କରିଥିଲି ଆ ଦେହରେ ଦେଇଦେବି। ଆଉ ଆକୁ ଲଗାତାର ଗୋଳେଇବାକୁ ପଡ଼ିବ, କାହିଁକି ନା ଆର ଯେଉଁ ପାଣି ଅଂଶ ଥିବ ପୁରା ଡ୍ରାଏ ହେଇଯିବାର ଅଛି। ତେଣୁକରି ଆମକୁ ଗୋଳେଇବାକୁ ପଡ଼ିବ। ତା ଦେହରେ ଆମେ ଯେଉଁ ଟମାଟୋ ସସ୍ ରଖିଥିଲେ, କ୍ୟାଚଅପ୍ ରଖିଥିଲେ ଦେବା। କିଛି ଲୁଣ ମୁଁ ଦେଇ ଦେଉଛି ଟେଷ୍ଟ ପାଇଁ। ଅଧିକ ଲୁଣ ଦେବେନି, କାରଣ ଟମାଟୋ କ୍ୟାଚଅପ୍ରେ ଲୁଣ ଥାଏ। ତେଣୁକରି ଟେଷ୍ଟ ଅନୁସାରେ ଦେଖିକି ଲୁଣ ଦେବେ। ତାପରେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇ ଦେଉଛି, କାହିଁକିନା ଟିକେ ଟେଷ୍ଟ ଭଲ ଆସିବ। ଆକୁ କଭର୍ କରି ନେଉଛି, କାହିଁକି ନା ତା ଦେହରେ ଥିବା ପାଣି ଅଂଶଟା ପୁରା ଡ୍ରାଏ ହେଇଯିବାର ଅଛି। ଏବେ ଡ୍ରାଏ ହେଇଗଲାଣି। ତ ଦେଖନ୍ତୁ ପୁରା ମୁଁ ତାକୁ କାଢ଼ିଦେବି। ଆମର ରେଡ଼ି ହେଇଗଲାଣି ପିଜା ପାଇଁ ପିଜା ସସ୍। ପିଜା ବେସ୍ ପାଇଁ ସସ୍ଟି ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ କାଢ଼ି ତାକୁ ଥଣ୍ଡା କରି ଗୋଟେ ଜାଗାରେ ମୁଁ ରଖିନେବି। ଏବେ ତ ପିଜା ସସ୍ ଆମର ରେଡ଼ି ହେଇଗଲା। ତାପରେ ଆମେ ଯେଉଁଟା ଘୋଡ଼େଇକିରି ଚକଟିକିରି ଅଟା ଡୋଟା ରଖିଥିଲେ ତାକୁ ଆମେ ରେଡ଼ି କରିବା। ତାକୁ ଆଉ ଥରେ ଟିକେ ତେଲ ଦେଇ ମୁଁ ଚକଟି ନେଉଛି, କାରଣ ଟିକେ ପୁଣି ଡ୍ରାଏ ହେଇଗଲାଣି। ତା ଦେହରେ ଦେଖୁଥିବେ ମୁଁ ସେଇ ରିଫାଇନ୍ ତେଲ ଦେଇକି ଏମିତି ଚକଟି ନେଉଛି। ଟିକେ ଚକଟି ଦେଲେ ବି ଆମର ଡୋଟା ବଢ଼ିଆ ହେବ, ଆଉ ଯେଉଁ ପିଜା ବେସ୍ଟା ଭଲ ହେବ। ବହୁତ ବଢ଼ିଆ ସେ ଡୋଟି ରେଡ଼ି ହେଇଗଲାଣି। ମୁଁ ତାକୁ ଏବେ 2ଟି ଗୁଳା କରିନେବି। ଯେମିତି ଅଟା ଗୁଳା କରେ ସେମିତି 2ଟି ଗୁଳା କରିଦେବି। ଆଉ ଆକୁ ବେଲି ମୁଁ ରେଡ଼ି କରିବି। କେତେ ସହଜରେ ଆମେ ମାର୍କେଟ ଭଳିଆ ପିଜା ବେସ୍ଟି ପ୍ରସ୍ତୁତ କରିଦେଉଛେ, ଆଉ ଅତି ସହଜରେ ଏଇଟା ବି ପ୍ରସ୍ତୁତ ହେଇଯାଉଛି। ଦେଖନ୍ତୁ 2ଟି ଗୁଳା ହେଇଛି। ଗୋଟେ ଗୁଳାକୁ ମୁଁ ଏଇଖିଣା ବେଲି ପ୍ରସ୍ତୁତ କରିବି ବେସ୍ଟି। ଟିକେ ଅଟା ଦେଇ ଦେଉଛି ବେଲଣା ପେଡ଼ିରେ, ଏଇଟା ବେଲି ନେଉଛି। ଆକୁ ଟିକେ ମୋଟା, ଆମେ ଯେମିତି ରୁଟି କରୁ ସେଇଭଳି ବେଲିବା, କିନ୍ତୁ ଆର ଯେଉଁ ବେସ୍ଟି ଟିକେ ମୋଟା ରଖିବା। ତ ମୁଁ ଟିକେ ମୋଟା ରଖୁଛି, କାରଣ ପିଜା ବେସ୍ଟା ଟିକେ ମୋଟା ରଖିଲେ ତା ଉପରେ ଆମେ ବିଭିନ୍ନ ଲେୟାର ଦେବା। ଏଇଟା ସୁନ୍ଦର ଦିଶିବା ସହିତ ଆର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ ଏଇଭଳି ମୁଁ ପ୍ରସ୍ତୁତ କରି ନେଉଛି। ରେଡ଼ିମେଡ଼ି କିଣିବା ଅପେକ୍ଷା ମାର୍କେଟରୁ ଆମେ ଏମିତି ଘରେ ହାଇଜେନିକ୍ ୱେରେ ପ୍ରସ୍ତୁତ କରିବାଟା ବହୁତ ଭଲ। ତା ଦ୍ୱାରା ଆମେ କିଛି ଶିଖିଥାଉ, ଆଉ ଫଟାଫଟ ମଧ୍ୟ ଆମେ ଗୋଟେ ସୁନ୍ଦର ଟେଷ୍ଟି ରେସିପି ବା ପିଜା ପ୍ରସ୍ତୁତ କରିପାରୁ। ଦେଖନ୍ତୁ ମୁଁ ଆର ସବୁ ସାଇଡ଼କୁ ହାତରେ ଭଲ ଭାବେ ଆକୁ ଟିକେ ପ୍ରତ୍ୟେକ ସାଇଡ଼ ଆର ଟିକେ ମୋଟା ହେବାର ଅଛି। ହାତରେ ଏଇଭଳି କରିନେଲେ, ଏଇଭଳି ହାତରେ କରିନେଉଛି, ଯାହାଫଳରେ ଆର ବାହାର ଅଂଶଟା ବା ଯେଉଁ ପିଜା ବେସ୍ର ବାହାର ଅଂଶଟା ଟିକେ ମୋଟା ରହିବ। ଆଉ ଆମର ଯେଉଁ ଦବା ତା ଦେହରେ ବିଭିନ୍ନ ପ୍ରକାର ଷ୍ଟଫିଂ ଦବା, ସେଇଟା ସହଜରେ ବାହାରକୁ ବାହାରି ଆସିବନି। ତେଣୁକରି ହାତରେ ଏଇଭଳି ଦାବି ଦେବାର ଅଛି ପ୍ରତ୍ୟେକ ସାଇଡ଼କୁ। ମୁଁ ଆପଣଙ୍କୁ ଦେଖାଉଛି ଏଇଭଳି ଗୋଟେ ଜାଗା ନେଇଛି ଯେଉଁଥିରେ ଆମେ ଏବେ ମୁଁ ଫୋକ୍ ସାହାଯ୍ୟରେ ଆକୁ ଏଇ ପିଜା ବେସ୍ଟିକୁ ହୋଲ୍ କରିନେଉଛି। ସବୁଆଡ଼େ ହୋଲ୍ କରିନେଉଛି, ଯାହାଫଳରେ ଏଇଟା ବହୁତ ଜୋରେ ଫୁଲିବନି, କାରଣ ଆମେ ଜାଣିଛେ ବେକିଂ ପାଉଡ଼ର ଦେଇଛେ, ଖାଇବା ସୋଢ଼ା ଦେଇଛେ, ଏଇଟା ଫୁଲିଯିବାର ଚାନ୍ସ ଅଛି। ତେଣୁକରି ଆମେ ଏମିତି ହୋଲ୍ କରି ନେଇଛେ। ତ ଦେଖନ୍ତୁ ଯେତେବେଳେ ପିଜା ପ୍ରସ୍ତୁତ କରିବେ ଏମିତି ଗୋଟେ ଜାଗା ରଖିବେ ଯେଉଁଟାକି ଟିକେ ନାକୁ ଉଚ୍ଚା ଥିବ। ଆଉ ତା ଦେହରେ ମୁଁ ତେଲ ଦେଇକିରି ମୁଁ ତା ଦେହରେ ପିଜା ପ୍ରସ୍ତୁତ କରିବି। ତେଲ କିମ୍ବା ବଟର ଦେଇକିରି
ତ ଏବେ ତାକୁ ଟିକେ ସେକି ନେଉଛି ତାୱାରେ ସେକି ଦେବା ଦ୍ୱାରା ଏଇଟାରେ ଆମେ ସସ୍ ଭଲସେ ଲଗାଇ ପାରିବା ଆଉ ଷ୍ଟଫିଂ ବିଭିନ୍ନ ପ୍ରକାର ଦେଇପାରିବା ଭଲସେ। ଦେଖନ୍ତୁ ଏଇ ଯେଉଁ ପ୍ଲେଟ୍ରେ ମୁଁ ରଖିଛି ଆ ଦେହରେ କିଛି ତେଲ ଦେଇ ଦେଉଛି, କିମ୍ବା ତେଲ ଦେଇପାରିବେ, ବଟର ଦେଇପାରିବେ, ବଟର ମେଲ୍ଟ କରି ଦେଇପାରିବେ, ଯାହାଦ୍ୱାରା କି ଆମ ପିଜାଟି ବହୁତ ସହଜରେ ପ୍ରସ୍ତୁତ ହେବ। ଏବେ ମୁଁ ଯେଉଁ ସସ୍ ପ୍ରସ୍ତୁତ କରିଥିଲି ପିଜା ସସ୍ ଆ ଦେହରେ ଦେଇ ଦେଉଛି, ଆଉ ଚାରିକଡ଼େ ଭଲ ଭାବେ ସ୍ପ୍ରେଡ୍ କରିକି ଦେଉଛି, ଯାହାକି ଆର ଟେଷ୍ଟ ସବୁଆଡ଼େ ଆସିବ। କେତେ ସୁନ୍ଦର ଭାବେ ଦେଖନ୍ତୁ ପିଜା ସସ୍ଟି ଆମର ପ୍ରସ୍ତୁତ ହୋଇଯାଇଛି, ଯାହାକି ଆମର ଚାରିଆଡ଼େ ସ୍ପ୍ରେଡ୍ କରି ଦେଉଛୁ, ଆଉ ବହୁତ ଡ୍ରାଏ ଭଳି ହେଇଛି, ପୁରା ବହୁତ ବଢ଼ିଆ ସେ ଆମେ ଦେଇପାରୁଛେ ଚାରିକଡ଼େ। ଏଇ ପିଜା ବେସ୍ର ଚାରିକଡ଼େ ଆମେ ସ୍ପ୍ରେଡ୍ କରି ଦେଇପାରିବା। ଭଲସେ ଦେଇଦେବା, ତାପରେ ଆମେ ଷ୍ଟଫିଂ ଦେବା। ଷ୍ଟଫିଂକୁ ଯିବା, କ'ଣ ପିଜାକୁ ଆମେ ଡେକୋରେଟ୍ କରିବା କେମିତି ସେଠିକି ଯିବା। ଏବେ ଦେଖନ୍ତୁ ଏଇଭଳି ମୁଁ ଦେଇ ଦେଉଛି ପିଜା ସସ୍କୁ। ଦେଖନ୍ତୁ କେଡ଼େ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ଲାଗୁଛି। ଏବେ ତାର ଯେଉଁ ଷ୍ଟଫିଂ ଦେବା ବା ତାର ଉପରେ ଯେଉଁ ଡେକୋରେଟ୍ କରିବା, ସେଥିପାଇଁ ମୁଁ କ'ଣ ନେଇଛି, ପନିର୍ ନେଇଛି, ମଜୁରନା ଚିଜ୍ ନେଇଛି, ପନିର୍ ନେଇଛି, ଟମାଟୋ ନେଇଛି, ଏମିତି ସ୍ଲାଇସ୍ କାଟି ଦେଇଛି, କ୍ୟାପ୍ସିକମ୍ ନେଇଛି, ମକା ନେଇଛି, ତ ଏମିତି ଚିଲି ଫ୍ଲେକ୍ସ ନେଇଛି। ଏଇସବୁ ଜିନିଷ ମୁଁ ରଖିଛି, ଆରିଗୋନ ରଖିଛି। ତାପରେ ଆକୁ ସବୁ ସଜେଇବା ପାଇଁ ପ୍ରଥମେ ତ ମୁଁ ଏଇଭଳି ପନିର୍ ଦେଇ ଦେଉଛି, ମୋଜରେଲା ଚିଜ୍ ଦେଇକିରି ମୁଁ ଭଲ ଭାବେ ଆକୁ ଟିକେ ଡେକୋରେଟ୍ କରି ନେଉଛି। କେତେ ସୁନ୍ଦର ଦିଶୁଛି ସତରେ, ଦେଖିବାକୁ ଯେତିକି ବଢ଼ିଆ ଲାଗୁଛି, ଆର ଟେଷ୍ଟ ମଧ୍ୟ ବହୁତ ଭଲ। ଏବେ ପିଆଜ, କ୍ୟାପ୍ସିକମ୍, ଟମାଟୋ ଏସବୁ ଆଉ ପନିର୍ ଏସବୁ ଦେଇ ଆକୁ ସଜେଇ ଦେଉଛି। ଆମେ ପିଜାକୁ ବିଭିନ୍ନ ପ୍ରକାର ସଜେଇ ପାରିବା। ବର୍ତ୍ତମାନ ମୁଁ ଏଇଭଳି ଲମ୍ବା ଆକାର କାଟିଛି, ଯାହାକି ମୋତେ ବି ଭଲ ଲାଗେ। ମୁଁ ତାକୁ ସଜେଇ ନେଉଛି ଏଇଭଳି ଆକାରରେ, ସବୁ ଦେଇ ଦେଉଛି ଗୋଟେ ଗୋଟେ। ତାପରେ ମକା ବି ଦେବା। ଯେଉଁ ପନିର୍ ମୁଁ ସଜାଉଛି ଦେଇଛି ସେଇଟା ମୋଜରେଲା ଚିଜ୍, ଆଉ ଯେଉଁ ପନିର୍ ମୁଁ ରଖିଛି ସଜେଇବା ପାଇଁ ସେଇଟା ମୁଁ ପନିର୍କୁ ଟିକେ ଭାଜି ନେଇକି ରଖିଛି। ତାପରେ ମୁଁ ମକା ଦେଇଦେବି, ପନିର୍ ଦେଇଦେବି। ଦେଖନ୍ତୁ ପନିର୍, ଏଇ ଯେଉଁ ପନିର୍ ମୁଁ ଭାଜିକି ଟିକେ ରଖିଦେଇଛି, ଯାହାକି ସହଜରେ ଏଇଟା ରେଡ଼ି ହେଇଯିବ। ଏସବୁ ସଜେଇ ସାରିବା ପରେ ଆମେ ଟିକେ ନାକୁ ଚିଲି ଫ୍ଲେକ୍ସ ଦେଇଦେବା, ତାପରେ ଆରିଗୋନ ଦେଇଦେବା। ଏଗୁଡ଼ିକ ଦେବା ପରେ ଆମେ ଆଉ ତାକୁ ରେଡ଼ି କରିବା। ଏବେ ମୁଁ ମକା ଦେଇ ଦେଉଛି, ମକା ମଞ୍ଜି ବହୁତ ସୁନ୍ଦର ଦିଶୁଛି। ବିଭିନ୍ନ ଗ୍ରୀନ୍, ରେଡ୍, ୟେଲୋ କଲର୍ର କମ୍ବିନେସନ୍ରେ ଆମର ପିଜାଟି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଏବେ ମୁଁ ଚିଲି ଫ୍ଲେକ୍ସ ଦେଇ ଦେଉଛି, ତାପରେ ଆରିଗୋନ ରଖିଛି ଦେଇ ଦେଉଛି। ଏସବୁ ଦେବା ପରେ ଆଉ ଥରେ ଆମେ ଗୋଟେ ଲେୟାର ମୋଜରେଲା ଚିଜ୍ ଦେବା। ଦେଖନ୍ତୁ ଆଉ ଗୋଟେ ଲେୟାର ଦେଇ ଦେଉଛି। ବହୁତ ସୁନ୍ଦର ଦିଶୁଛି ପିଜାଟି, ଆଉ ବହୁତ ଆଟ୍ରାକ୍ଟିଭ୍, ଟେଷ୍ଟି ମଧ୍ୟ ହେବ। ଯେତିକି ଆଟ୍ରାକ୍ଟିଭ୍ ଲାଗୁଛି, ପାଟିକି ମଧ୍ୟ ସେତିକି ଟେଷ୍ଟ ଲାଗିବ। ଯେମିତି ମାର୍କେଟରୁ ଆମେ ପିଜା କିଣି ଖାଉ, ଠିକ୍ ସେଇଭଳି ଲାଗିବ। କାରଣ ପିଲାମାନେ ପସନ୍ଦ କରିବାର ଅଛି। ଆମେ ଯେକୌଣସି ରେସିପି କରୁ, ସମସ୍ତେ ଘରର ସଦସ୍ୟ ତାଙ୍କୁ ପସନ୍ଦ ଆସିବାର ଅଛି। ତାକୁ ଆଖି ଆଗରେ ରଖି ନିଶ୍ଚୟ ଆମେ ପ୍ରସ୍ତୁତ କରିବା। ଏବେ ମଧ୍ୟ ତା ଉପରେ ଚିଲି ଫ୍ଲେକ୍ସ ଦେଇ ଦେଉଛି, ଆରିଗୋନ ଦେଇ ଦେଉଛି। ସବୁ ଦେବା ପରେ ଆକୁ ଆମେ ତାୱାରେ ପ୍ରସ୍ତୁତ କରିବା, କାରଣ ମୁଁ ଆପଣମାନଙ୍କୁ କହିଛି ତାୱା ପିଜା କରିବି। ତେଣୁକରି ଏଇ ପ୍ଲେଟ୍ ସହ ତାୱାରେ ଆମେ ତାକୁ ରଖିବା। ଦେଖନ୍ତୁ ତାୱାରେ ରଖିବା ପାଇଁ ମୁଁ କିଛି ଲୁଣ ଦେଇ ଦେଉଛି ପ୍ରଥମେ, ଆଉ ସେ ଲୁଣକୁ ଟିକେ ସ୍ପ୍ରେଡ୍ କରିନେଉଛି। ଆଉ ସ୍ପ୍ରେଡ୍ କରିବା ପରେ ଆକୁ ପୁରା ଗରମ କରିବି। ତେଣୁକରି ଟିକେ ଫ୍ଲେମ୍କୁ ହାଇ କରିଦେଇଛି, ଯେମିତିକି ଗରମ ହେଇଯିବ। ତାପରେ ଗୋଟେ ଷ୍ଟାଣ୍ଡ ଦେଇକରି ମୁଁ ଏଇ ଯେଉଁ ପ୍ଲେଟ୍କୁ ବସେଇବି। ଦେଖନ୍ତୁ ଯେଉଁ ପ୍ଲେଟ୍ରେ ମୁଁ ପିଜା ରଖିଛି, ଆପଣଙ୍କୁ କହିଛି ତା ଦେହରେ ମୁଁ
मेल्ट करथिबा बटर देइची आपण मेल्ट करथिबा बटर देई परिबे किंबा तेल देई परिबे। देखंतु स्टैंड रे प्लेट सह पिज्जा बेस को मु देई देइची ता ऊपर मु आकु लीड की देई दउची जहाँकि लीड को आमे 10 रु 15 मिनिट रखिबा केते सुंदर भाबे आम पिज्जाटी प्रस्तुत हो जिवो आपण देखिबे आउ आपण जानिबे अरे हे मार्केट रु कोन किनिबा आमे तो घरे बढ़िया से पिज्जा प्रस्तुत कर दचे हेल्दी वे रे। देखंतु मु 10-15 मिनिट छाड़ी देइची आमर पिज्जा पूरा रेडी हो जाइची केते सुंदर भाबे साइड गुडी को देखंतु अट्टारे तो मु प्रस्तुत करची साइड गुडी को बहुत बढ़िया से रेडी हो जाइची आउ छाड़ी जाउची मध्य तेणुकरी गोटे सुंदर फ्लेवर आसूची तेणुकरी मु जानुची आम पिज्जाटी रेडी हो गलानी। एबे ठंडा हो गले मु ताकू कट करी आपन को देखेबी केते बढ़िया से मार्केट भलिया मार्केट आमे डोमिनोस रु जो स्टाइल पिज्जा आणु आउ खाऊ पिला माने खाती से स्टाइल आमर पिज्जा प्रस्तुत हो जाइची। देखंतु रेडी हो गला आमर आज अटार पिज्जा आकु काटिकी मुझे टेस्ट करने मो पुओ अपेक्षा करची कारण तार बहुत पसंद मु ताकू टेस्ट करिया को निहाती देबी। देखंतु केते सहजरे अट्टा पिज्जा आमर रेडी हो गला आपण मध्य प्रस्तुत करंतु घरे आउ आर टेस्ट निहाती नियंतु। एबे आमर रेडी हो गला अट्टार भेज पिज्जा अति सहजरे प्रस्तुत हो गला। वीडियोटी संपूर्ण व्यू करिया को अनुरोध भल लगे निश्चय लाइक करंतु कमेंट शेयर सब्सक्राइब करिया को केबे भी भूलिबेनी आपण मध्यम प्रस्तुत करी टेस्ट नियंतु। रहुची थैंक यू नमस्कार ममतानंद।